ଦିନିକିଆ ପରେ ଟି20 ବିଶ୍ୱକପ୍ର ପ୍ରସ୍ତୁତି ରୋହିତ ଶର୍ମାଙ୍କୁ ମନାଇବାରେ ଜୁଟିଲା ବିସିସିଆଇ। ଭାରତୀୟ ଦଳ ଡିସେମ୍ବର ଆରମ୍ଭରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ଏହି ଗସ୍ତରେ ଦଳ ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳା ଖେଳିବ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଗୁରୁବାର 3 ଫର୍ମାଟର ଦଳ ଘୋଷଣା ପୂର୍ବରୁ ବିସିସିଆଇ ରୋହିତ ଶର୍ମାଙ୍କୁ ଟି20 ଦଳର ନେତୃତ୍ୱ ନେବାକୁ ମନାଇବାକୁ ଚେଷ୍ଟା କରିଛି। ଗତ ବର୍ଷ ଟି20 ବିଶ୍ୱକପ୍ ସେମିଫାଇନାଲରେ ଦଳ ହାରିବା ପରେ ରୋହିତ ଟି20 ଦଳରୁ ଅଧିନାୟକ ପଦ ଛାଡ଼ି ଦେଇଥିଲେ। ବିସିସିଆଇ ସଚିବ ତଥା ଚୟନ କମିଟିର ସମନ୍ୱୟକ ଜୟ ଶାହ କମିଟିର ଅଧ୍ୟକ୍ଷ ଅଜିତ ଅଗରକରଙ୍କ ସହ ନୂଆଦିଲ୍ଲୀରେ ଆଲୋଚନା କରିବେ। ଏଥିରେ 3 ଫର୍ମାଟରେ କ୍ରିକେଟ୍ ସହ ଟି20 ବିଶ୍ୱକପ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଉପରେ ଆଲୋଚନା କରାଯିବ। ଟି20ର ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା କାରଣରୁ ଆସନ୍ତା ଗୋଟିଏ ମାସ ପର୍ଯ୍ୟନ୍ତ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ। ଏମିତିରେ ବିସିସିଆଇ ନିକଟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ କରିବା କିମ୍ବା ରୋହିତଙ୍କୁ ଏହି ଦାୟିତ୍ୱ ଦେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ରୋହିତ ପୂର୍ବରୁ କହିସାରିଛନ୍ତି ଯେ ସେ ଟି20 ଅନ୍ତର୍ଜାତୀୟ କ୍ରିକେଟ୍ ଖେଳିବାକୁ ଚାହାନ୍ତି ନାହିଁ। ମାତ୍ର ସେ ଯେଉଁଭଳି ନିକଟରେ ଦିନିକିଆ ବିଶ୍ୱକପ୍ ଦଳର ନେତୃତ୍ୱ ନେଲେ, ବିସିସିଆଇକୁ ଲାଗୁଛି ଯେ ଆଗାମୀ ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ରୋହିତଙ୍କୁ ଏହି ଛୋଟ ଫର୍ମାଟ ଦଳର ନେତୃତ୍ୱ ନିଅନ୍ତୁ।